ଓଡ଼ିଆ ଟକ୍ ଦେବପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ଦେବପ୍ରିୟା ଆଚାର୍ଯ୍ୟ। ଆପଣ ମୋର ସବୁଗୁଡ଼ିକ ଭିଡ଼ିଓକୁ ଲାଇକ୍ କରିଥିବାରୁ, କମେଣ୍ଟ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବର୍ଷା ତ ଆସିସାରିଛି। ବର୍ଷାର ଆଗମନରେ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ହୁଅନ୍ତୁ, ଜୀବଜଗତ ସମସ୍ତେ ଖୁସିରେ ନାଚୁଛନ୍ତି। କାରଣ ଗ୍ରୀଷ୍ମର ପ୍ରଭାବରେ ଏତେ ଗରମ ଥିଲା, ଗରମ ପରେ ଯେଉଁ ବର୍ଷାଟା ଆସିଲା, ସେଥିପାଇଁ ସମସ୍ତେ ଖୁସି। ତେଣୁ ମୁଁ ଭାବିଲି ଯେ ସମସ୍ତଙ୍କ ଖୁସିରେ ମୁଁ ବି ଟିକେ ଖୁସି ହେବା ପାଇଁ ଆଉ ଆପଣଙ୍କୁ କିଛି ଆହୁରି ଅଧିକ ଖୁସି କରିବା ପାଇଁ ଗୋଟିଏ କବିତା ଲେଖିଛି, ଯାହାର ଶୀର୍ଷକ ହେଉଛି ବର୍ଷା। ତେବେ ଚାଲନ୍ତୁ ଶୁଣିବା ବର୍ଷା। ଆଷାଢ଼ର ଆଗମନେ ଅସାଧାରଣ ସୌନ୍ଦର୍ଯ୍ୟ ଉନ୍ମୋଚନ। ଆଷାଢ଼ର ଆଗମନେ ଅସାଧାରଣ ସୌନ୍ଦର୍ଯ୍ୟ ଉନ୍ମୋଚନ। ତୁହାକୁ ତୁହା ମେଘ ବର୍ଷଣ। ହୁଳହୁଳି ବନ୍ଦାପନା କରି ବର୍ଷାକୁ କର ଆଲିଙ୍ଗନ। ଆତ୍ମବିଭୋର ଧରଣୀ ଅନିନ୍ଦ୍ୟ ସୁନ୍ଦର ଶୋଭାରାଜିର ଆକର୍ଷଣେ ହୋଇଉଠେ ଉତ୍ଫୁଲ୍ଲିତ। ଆତ୍ମବିଭୋର ଧରଣୀ ଅନିନ୍ଦ୍ୟ ସୁନ୍ଦର ଶୋଭାରାଜିର ଆକର୍ଷଣେ ହୋଇଉଠେ ଉତ୍ଫୁଲ୍ଲିତ। ସଦ୍ୟ ପ୍ରସ୍ଫୁଟିତ ପୁଷ୍ପଗୁଚ୍ଛର ବାସନାରେ ପରିବେଶ ହୋଇଯାଏ ସୁଗନ୍ଧିତ। ଅସହ୍ୟ ଗ୍ରୀଷ୍ମେ ଶୁଷ୍କ ନଈ ନାଳ ପୂର୍ଣ୍ଣ କଳସୀର ରୂପ ନିଏ। ମୟୂରର ନାଚ ହୃଦୟ ଆଣିଦିଏ ନେତ୍ର ବିନୋଦନ ଦୃଶ୍ୟ। ପ୍ରକୃତି ତାର କର୍ମ କରି କରି ଧରାରେ ଦେହେ ଭରି ଦେଇଛି ଶିଉଳିର ସବୁଜିମା। ପ୍ରକୃତି ତାର କର୍ମ କରି ଧରାର ଦେହେ ଭରି ଦେଇଛି ଶିଉଳିର ସବୁଜିମା। ରୂପ, ରସ, ଗନ୍ଧ ସବୁ କିଛି ବଦଳି ଯାଇଛି। ରୂପ, ରସ, ଗନ୍ଧ ସବୁ କିଛି ବଦଳି ଯାଇଛି। କୃଷକର ହସ୍ତେ ହଳ ଲଙ୍ଗଳ ଶୋଭା ପାଉଛି। ବୈଶାଖୀର ଝାଞ୍ଜିରେ ରୌଦ୍ରସ୍ନାନ କଲା ପରେ ବର୍ଷାର ସିଞ୍ଚନ ହୃଦୟ ଦେଇଛି ଅନେକ ଖୁସିର ପାଦ ଚିହ୍ନ। ଗଛ, ଲତା, ବଣ, ପାହାଡ଼, ନଈ, ଝରଣାର ଅପୂର୍ବ ସୌନ୍ଦର୍ଯ୍ୟ ଅଖଣ୍ଡ ସୁଖକୁ ଉଜ୍ଜୀବିତ କରିଅଛି। ବର୍ଷାର ଆଗମନେ ସବୁକିଛି ସମ୍ଭବ ହୋଇପାରିଛି। ତେବେ ଆପଣଙ୍କୁ ଏଇ ବର୍ଷା କବିତାଟି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଜଣାଇବେ, ଖରାପ ଲାଗିଲେ ମଧ୍ୟ ନିଶ୍ଚିନ୍ତ ଜଣାଇବେ। ମୁଁ ପରବର୍ତ୍ତୀ ଇଏରେ ଚେଷ୍ଟା କରିବି ନିଜକୁ ବଦଳିବାକୁ। ତେବେ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତେବେ ରହୁଛି, ନମସ୍କାର।